ହାଏ। ସମସ୍ତେ ମାନେ ପଚାରୁଛନ୍ତି କି ଭିଡ଼ିଓ ଚ୍ୟାନେଲ୍ ଖୋଲିଛୁ କିନ୍ତୁ ଭିଡ଼ିଓ ଆଣୁନୁ କ'ଣ ପାଇଁ। ତ ମୁଁ ଭିଡ଼ିଓ ଆଣିପାରୁନି କାରଣ ମୋର ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି। ତ ଭିଡ଼ିଓ ଆଣିବି, ଟିକେ ଏକ୍ଜାମ୍ କ୍ଲିଅର୍ ହେଇଯାଉ ତାପରେ ଭିଡ଼ିଓ ଆଣିବା, କାରଣ ଏକ୍ଜାମ୍ ଟେନସନ୍ରେ କିଛି ବି କରିହେଉନି। ବର୍ତ୍ତମାନ ବି ମୁଁ ପଢ଼ୁଛି ଆଉ କାଲି ମୋର ଏକ୍ଜାମ୍ ଅଛି। ବିଶ୍ୱାସ ହେଉନି, ଦେଖିପାରିବେ ମୁଁ ପଢ଼ୁଛି ବର୍ତ୍ତମାନ, ଲାଇଭ୍ କ୍ଲାସ୍ କରୁଛି ସାରଙ୍କର, ଏଚ୍ କେ ସାରଙ୍କର। ଆଉ ଦେଖିପାରୁଥିବେ ଆପଣ ସାରଙ୍କର ବର୍ତ୍ତମାନ କ୍ଲାସ୍ କରୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି, ବସି ପଢ଼ୁଛି। ଭିଡ଼ିଓ ଆଣିବି, ବାସ୍ ଟିକେ ୱେଟ୍ କରନ୍ତୁ, ଭିଡ଼ିଓ ନେଇ ଆସିବା। ଆଉ କାଲି ମୋର ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଏତେ ବି ଭିଡ଼ିଓ କରିବିନି, ବାସ୍ ଟିକେ ଖାଲି ଭିଡ଼ିଓ କରୁଛି। ଏକ୍ଜାମ୍ ସରିଲା ପରେ ମୁଁ ଭିଡ଼ିଓ ଆଣିବି। ଆଉ ଆଜି ତ ସାଇନ୍ସ ପିଲାଙ୍କର ଏକ୍ଜାମ୍ ସରିଛି, କମେଣ୍ଟରେ କହିବ କାହାର କେମିତି ଏକ୍ଜାମ୍ ହେଲା। କାଲି ପାଇଁ ମୁଁ ପ୍ରିପେୟାର ହେଉଛି ଏଚ୍ କେ ସାରଙ୍କ କ୍ଲାସ୍ରେ, ଦେଖିବା କ'ଣ ହେଉଛି। ସାରଙ୍କ ଉପରେ ତ ବହୁତ ବିଶ୍ୱାସ ଅଛି କି ସାର୍ ଠିକ୍ କୋଶ୍ଚିନ୍ ଦେଉଛନ୍ତି, ସିଲେକ୍ସନ୍ କୋଶ୍ଚିନ୍। ଆଉ ଯାହା ସିଲେକ୍ସନ୍ କୋଶ୍ଚିନ୍ ବି ଦେଇଥିଲେ ସାଇନ୍ସ ପିଲାଙ୍କର ଆସିଛି ଅଲରେଡ଼ି, ଦେଖି ସାରିଲୁଣି। ତ ମୁଁ ବି ପ୍ରିପେୟାର ହେଉଛି ସାରଙ୍କ କୋଶ୍ଚିନ୍ରେ। ମୁଁ ତ କିଛି ପଢ଼ିନଥିଲି ଆଉ କିନ୍ତୁ ବି ମୋର ମୋ ନିଜ ଉପରେ ବହୁତ ବିଶ୍ୱାସ ଅଛି, କାରଣ ସାର୍ ଏଚ୍ କେ ସାରଙ୍କର କ୍ଲାସ୍ କଲା ପରେ ମୋ ନିଜ ଉପରେ ମୋ ନିଜର ମାନେ ବହୁତ ବିଶ୍ୱାସ ଆସିସାରିଛି କି ନିଶ୍ଚୟ ଭଲ ହେବ ମୋର ଏକ୍ଜାମ୍ ବୋଲି। ତ ଦେଖିବା ରେଜଲ୍ଟ ଆସିଲେ କ'ଣ ହେଉଛି। ଶାସନ ପଦ୍ଧତି ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଶାସନ ପଦ୍ଧତି ମଧ୍ୟରେ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ? ଦତ୍ତ କେଉଁଠୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ଦତ୍ତ ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଧରି କିଏ ଆସିଛି? ଦତ୍ତ। କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି? କାହାର ବାର୍ତ୍ତା ଧରି ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି? ଭବିଷ୍ୟତର। ହିନ୍ଦୁ ଦୀର୍ଘ ଦୃଢ଼ କବି କହିଛନ୍ତି? ଦୃଢ଼ କହିଛନ୍ତି। ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଅଛି? ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ ସମୟ ଆସିଛି। ମୋବାଇଲ ମୁଁ ଦେଖୁନି, ମାନେ କିଛି ବି ଦେଖୁନି ମୋବାଇଲରେ, ପଢ଼ୁଛି ବାସ୍। ମୋ ପାଖରେ ବହି ନାହିଁ, ସେଥିପାଇଁ ମାନେ ବହୁତ ଷ୍ଟ୍ରଗଲ୍ କରି ପଢ଼ୁଛି। ବହି ନାହିଁ ମୋ ପାଖରେ, ବୁକ୍ କିଛି ବି ନାହିଁ, କୌଣସି ବି ଗୋଟେ ବୁକ୍ ନାହିଁ। ସେଥିପାଇଁ ମୁଁ ମୋବାଇଲରେ ଯେଉଁ କ'ଣ ସେଇଟା +2 ବୁକ୍ସ ଡାଉନଲୋଡ଼୍ କରି ପଢ଼ୁଛି। ଏକ୍ଜାମ୍ ପାଇଁ କେତେ ମାନେ କଷ୍ଟ କରିବାକୁ ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ତ ଠାକୁରଙ୍କୁ ଡାକୁଛି ସେଇ ମାନେ କଷ୍ଟର ଫଳ ମୋତେ ମିଳୁ, ଭଲ ମାର୍କ ରହୁ ଚାହୁଁଛି। ଦେଖାଯାଉ କ'ଣ ହେଉଛି। ଆଉ ସବୁବେଳେ ମୋର ବାବାଙ୍କ ଉପରେ ବିଶ୍ୱାସ, ସାଇ ବାବା ମୋର ବହୁତ ପ୍ରିୟ। ତ ଆଜି ପାଇଁ ମୁଁ ଏତିକି ଭିଡ଼ିଓ କରୁଛି, କାରଣ ମୁଁ ଟିକେ ପଢ଼ିବି, ମୋର ପଢ଼ିବାର ବି ଅଛି। ଆଉ ପଢ଼ିଲା ବେଳେ କ'ଣ ଭିଡ଼ିଓ କରିବି? ଭିଡ଼ିଓ ଆଣିବା, ଦେଖିବା କାଲି ଏକ୍ଜାମ୍ରେ କ'ଣ ହେଉଛି। କାଲି ଗଲାବେଳକୁ ଗୋଟେ ଭିଡ଼ିଓ କରିଦେବା, ସର୍ଟ ଭିଡ଼ିଓଟେ। ଏକ୍ଜାମ୍ ତ ହଲ୍କୁ ମାନେ ମୋବାଇଲ ବି ଆଲାଉ ନଥିବ, ଦେଖିବା କ'ଣ ହେଉଛି। ରହିଲି, tata, bye bye, take care.